ଦେଖନ୍ତୁ, ହଠାତ୍ କି ଗତକାଲି ସନ୍ଧ୍ୟା ଠାରୁ ଆଜି ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଯେମିତିକି ଜାମକୁଣ୍ଡା, ବିଷ୍ଣୁପୁର, ବାଲିଆପାଳ, ଆପଣଙ୍କର ନିଖିରା, ତା ଛାଡ଼ିକି ଅସ୍ତି, ବିଭିନ୍ନ ପଞ୍ଚାୟତରେ ଲୋକମାନେ ପାଣି ଘେରରେ ରହିଛନ୍ତି। ମଧୁପୁରା ପାଖରେ ଯୋଉ ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ଚଡ଼ବସ୍ତ ଆଉ କାଳରୁଇ, ସେମାନେ ମଧ୍ୟ ପାଣି ଘେରରେ ରହିଛନ୍ତି। ମୁଁ ଦୁଃଖର ସହିତ କହିବାକୁ ମଧ୍ୟ ଚାହେଁ ଯେ ଆପଣଙ୍କର ବିଷ୍ଣୁପୁର ପଞ୍ଚାୟତର ଇକିଡ଼ିପାଳ ଗାଁର 2 ଜଣ ପିଲା, ସେମାନଙ୍କର ବୟସ 25-26 ବର୍ଷ ବୟସ। ସେ 2 ଜଣ ପିଲା ଆସୁଥିଲେ, ପାଣି ଭିତରେ ପଡ଼ିଗଲେ। ଜଣକୁ ଗ୍ରାମବାସୀ ମାନେ ଉଦ୍ଧାର କରିଛନ୍ତି, ଆଉ ଜଣକୁ ଉଦ୍ଧାର କରିପାରିଲେ ନାହିଁ। ଏପର୍ଯ୍ୟନ୍ତ ସେଠି ଓଡ୍ରାଫ ପହଞ୍ଚି ପାରିଲାନି କି ପ୍ରଶାସନ ପହଞ୍ଚି ପାରିଲାନି। ଆଉ ବର୍ତ୍ତମାନ ଓଡ୍ରାଫ ଟିମ୍ ଗୋଟେ ଆସୁଛି। ଏଠି ଲୋକ ମଧ୍ୟ ଇକଡ଼ପାଳ ଯିବା ପାଇଁ ସବୁ ଅପେକ୍ଷା କରିକି ବସିଛନ୍ତି। ସକାଳୁ କମ ପାଣି ଥିଲା ବେଳେ ଯିଏ ଯୁଆଡ଼େ ଆସିଥିଲେ, କିନ୍ତୁ ହଠାତ୍ କି ଯେତେବେଳେ ପାଣି ଅଧିକ ହେଇଛି ସେତେବେଳେ ଲୋକ ଆପଣ ଦେଖୁଥିବେ ଏଠି କେମିତି ଦେଖିଲେ କେମିତି ବନ୍ୟାରେ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏ ଅଞ୍ଚଳ। ଧନ ଜୀବନ ନଷ୍ଟ ହେବା ସହିତ ଗୋଟେ ଜୀବନ ମଧ୍ୟ ଚାଲିଗଲା। ଇଏ ଦୁଃଖର ବିଷୟ। ପ୍ରଶାସନ ଏପର୍ଯ୍ୟନ୍ତ ଖାଲି ହାତରେ ବସିଛି। ନା ଏଠି ଓଡ୍ରାଫ ଅଛି, ନା କୌଣସି ଟିମ୍ ଅଛି, ନା ପ୍ରଶାସନର କିଏ ଅଛି ଏଠି ଦେଖିବାକୁ। ସାଧାରଣ ଲୋକଙ୍କର ଜୀବନ ଏମିତି ବିପନ୍ନ ଅବସ୍ଥାରେ ଅଛି। ମୁଁ ଆପଣଙ୍କ ମାଧ୍ୟମରେ କହିବା ଉଚିତ କରିବି ଯେ ପ୍ରଶାସନ ବାବଦରେ ଧ୍ୟାନ ଦିଅନ୍ତୁ। ଆଗରୁ ତ କାଲି ତ ଫୋରକା ଥିଲା, କାହିଁକି ଏ ବ୍ୟବସ୍ଥା କରାଗଲା?